मत पंथ एवं दलर ऊर्धरे रही मानविकता। कोरोनार भयव तांडव समय जो भाव में लोक मैंने असुविधार सम्मुखीन होती से ही समय मानव सेवा ही माधव सेवार दृश्य देखा मिली। आज आम गहन में अच्छा कांग्रेस दलर एकामर निर्वाचन मंडल विधायिका प्रार्थी श्रीमती रश्मि महापात्र। नमस्कार अपा, मुझे स्वागत जनाऊँ आम चैनल द पुलिस पब्लिक न्यूज को। लॉकडाउन समय कौन सब सेवामूलक कार्यक्रम चलती? प्रथमे तो मु आपण मानको धन्यवाद दौची जो चैनल टीर ना रखिंटी, कहीं पुलिस और पब्लिक ए दुटा निहाती भाव परस्पर परिपूरक एवं आपण दुई जन को संजोग करने गोटे चेष्टा चल चैनल, तेणु यार माध्यम आम कह चाहू आम लॉकडाउन घरे थिले मध्यो जेहेतु समाज सेवे अच्छुँ सहित आम निर्वाचन मंडल रही आम घरे रहिले आमको ईश्वर आशीर्वाद रु एवं वर्तमान समय बहुत सुजोग दूचे निजुक परीक्षा दबारे घरे बसिले किए बेड टे पाऊना किए अक्सीजेन टे पाऊना किए प्रकृत प्रोसेस कौन जन को कोरोना एवं तांका परिवार जो भली भाव भयभीत अवस्था रोचे हठात से मैंने केमी हॉस्पिटल पहुँचे केमी सेवार सुजोग ने सरकार जहाँ करज्ञ आम को बर्षे लगला आर लकडाउन रु एवर्ष लकडाउन बर्षे पर आम लोक सचेतन करूना जदिव सब प्रकार चेष्टा चल सरकार चल बेसरकार संगठन मान चल समस्ते पुलिस पब्लिक मीडिया समस्ते चलते केमती आम सचेतन करवा कि कौटिना कौटी देखा जामर दैनंदिन जी फोन आसमें फोन रे सेवा देवाई चेष्टा करपर्तंत आप जानते जो मैंने आसुच्च बाहर हठात गोटे सेवाई कि बेड पाँना यही भितर मु प्राय गंजाम मयूरभंज केन्दूर भाया जगार फोन पाई से केमती आम सेवा देवु से माने तांको अंचलर आसी जाइछन्ती किंतु जानी पारु नाहन्ती को हॉस्पिटल जिबे केमिति पहुँचिबे एवं भुवनेश्वर महानगर निगम मध्य जो टोल फ्री नंबर काटिछन्ती आपण विश्वास करबेनी साधारण लोकन पाखरे सेटा मध्य तांको नॉलेज रे नाही आश्चर्यर कथा आमे कोठी ना कोठी आमर लिंक अछि एवं सोशल मीडिया माध्यम रे आज समस्त आमे जोडी हेइ परिछु व्हाट्सएप हो फेसबुक हो ट्विटर हो से माध्यम रे बहुत गुडे लोकन को आमको कहिया को पडुछि जे आपणकर लक्षण पई आपण टोल फ्री नंबर को फोन करंतु तर कोठी ना कोठी आमर निहाती भाबरे आमे लोकन को पाखरे संपूर्ण भाबरे पहुंची पारिने जदिओ आमे केही केही समस्तन को हाथरे तो एंड्रॉइड फोन नाही तर समस्तन को केबोली भाबरे आमे संजोग करि परिबा सेइटा सरकार बेसरकारी स्तर रे समस्त उद्यम करिवे एवं वर्तमान समय रे बहुत भलो लक्षण गुडीए मध्ये आमे कहिबा को चाहिबा जे समस्तनकर गोटे मानविकता प्रति जो भल पाइबा जो जत्न जो आमर व्यवस्था से सब पाई समस्त को आमको पॉजिटिव वे रे मध्ये नबा को पड़िबो एवं कोठी कोठी सरकारकर जदिओ त्रुटि रही आम सरकार को कहार अच्छी आम विरोधी दल हो कि साधारण गोटे सामाजिक कर्मी हो आमको सचेतन करार अच्छे कितु सचेतन सहित आमको समाज में गोटे निजर गुंडुची मूषा सदृश आमको ये कर्म समस्ते सामिल हवा एवं आशा करुच्ची एमें समस्ते सामिल निहाती भाव आजिका समाज में युव समाज हूँ महिला मैंने हूँ एवं जो मैंने सामाजिक कर्मी हूँ समस्त जत्पण आस्ते चेष्टा करमी आम सेवा टे पारू ए समय लोक कहीं अभाव भोक न मरतु कहीं न खाई उपास न शुंत कहीं बिना औषध बिना चिकित्सा न मरतु यहीटा हूँ समस्त प्राथमिकता हवा उचित केवल सरकारी स्तर में नुह आम मैंने समस्ते बर्तमान जो तृतीय लहर कथा पुणी उठू केमती शिशु मान को माँ मैंने केमती जागरूक हे अंगनवाड़ी आशा दीदी एम समस्ते जार घर परिष्कार परिच्छन्नता उपरे बुझेबा को पड़िबो एवं सबुठ कथा बड़ होची निहाती भाव में मुझे सरकार को गोटे कथा कहवाक चाहे जे 18 टू 44 वर्ष बयस भितर जो युवपीढ़ी मैंने रखिले से टीकाकरण में निहाती भाव में शिथिलता देखा दीजिए एटा जेके ही आम हृदयंगम करूँ एवं स्लॉट अनुजाई जो कहते हैं संपूर्ण भाव में कार्यकारी हो पारे संपूर्ण फ्री कर दिंतु जोठी जीए जितेबले जिबे आपाइके निहाती भावरे पूरा फ्री कर दिंतु बेसरकारी स्तर रे सरकारी स्तर रे एवं
ଆମର ହସ୍ପିଟାଲ କୁ ବାଦ ଦେଇକି ଯୋଉ ବେସରକାରୀ ହସ୍ପିଟାଲ ସବୁ ପ୍ରାଇଭେଟ ହସ୍ପିଟାଲ ଥିଲା ସେଠି ଆମେ ସମସ୍ତେ ଯେମିତି ଫ୍ରିରେ 45 ବର୍ଷରୁ ଉର୍ଦ୍ଧ 60 ବର୍ଷ ଭିତରେ ଯେଉଁମାନେ ଯାଇକି ଟୀକାକରଣ କରିପାରୁଥିଲେ ହୁଏତ କିଛି ତାଙ୍କୁ ପଇସା ପତ୍ର ସେଥିପାଇଁ କି ନିଜ ହାତରୁ ଦେବାକୁ ପଡ଼ୁଥିଲା ସେଟା ବଡ଼ କଥା ନୁହେଁ କିନ୍ତୁ ସବୁଠି ଫ୍ରି କରିଦିଆଯାଉ ଏବଂ ଆଉ ଗୋଟିଏ କଥା କହିବୁ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ଏହାକୁ ନେଇ ବର୍ତ୍ତମାନ କୌଣସି ରାଜନୀତି ନ କରିକି ଏବଂ ସମ୍ପୂର୍ଣ୍ଣ ବିରୋଧ ଦଳ କଥା ମଧ୍ୟ ମୁଁ କହିବି ଯେ ଆମେ ଆମର କର୍ତ୍ତବ୍ୟଟା କେମିତି କରିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ ହେଉଛୁ ଉତ୍ତରଦାୟୀ ଆମେ ଆଜିର ଦିନଟାକୁ କେମିତି ଭାବରେ ଲୋକଙ୍କ ସେବା ପାଇଁ କି ସମୟଟା ତାଙ୍କ ପାଇଁ କି ଚେଷ୍ଟା କରିଛୁ ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ହୋଇ ରହିଯିବ ତେଣୁ ଆପଣଙ୍କ ମାଧ୍ୟମରେ ନିହାତି ଭାବରେ ସମସ୍ତେ ଗୋଟେ ଏକାଠି ହୁଅନ୍ତୁ ଏବଂ ବର୍ତ୍ତମାନର ଲଢ଼େଇରେ ଯେଉଁ କରୋନା ମହାମାରୀ ଆସିଛି ଏ ବିପଦ ସମୟରେ ସମସ୍ତେ ନିଜ ନିଜର ଦାୟିତ୍ୱବୋଧଟାକୁ ଟିକେ ମାନିବା ପାଇଁ ଚେଷ୍ଟା କରନ୍ତୁ ଏତିକି ଆପଣଙ୍କ ମାଧ୍ୟମରେ ଆମେ ଆଜି କହିବା ପାଇଁ ଦଳର ମତଭେଦକୁ ଦୂରରେ ରଖି ଯଦି ପ୍ରତ୍ୟେକ ରାଜନୈତିକ ନେତାମାନେ ନିଜ ନିଜ କ୍ଷେତ୍ରରେ ଏଭଳି ସେବାରେ ନିଜକୁ ନିୟୋଜିତ କରିପାରନ୍ତି ତେବେ ବହୁତ ଗୁଡ଼ିଏ ଲୋକ ଉପକୃତ ହେବେ ତେବେ ତା ଉପରେ ଆପଣ କ'ଣ କହିବେ ଦେଖନ୍ତୁ ବର୍ତ୍ତମାନ ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ଜଣଙ୍କ ଆଗରେ ବହୁତ ବଡ଼ ଆଜି ପରୀକ୍ଷା ମଧ୍ୟ ତେଣୁ ସର୍ବଦଳୀୟ ମିଟିଂ ଡକାଯାଉ ସମସ୍ତଙ୍କୁ ସାମିଲ କରାଯାଉ ଯେଝା କନଷ୍ଟିଚୁଏନ୍ସିରେ ଯେଉଁମାନେ ବିରୋଧୀ ଦଳ ଭୂମିକାରେ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ ସମସ୍ତେ ଏକତ୍ରିତ ହୋଇକି କାମ କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଯେଉଁ କଥା କୁହାଯାଇଛି ସରପଞ୍ଚକୁ ବର୍ତ୍ତମାନ କଲେକ୍ଟରଙ୍କର ଭୂମିକା ଦିଆଯାଇଛି ସେ ସରପଞ୍ଚ ସ୍ତରଙ୍କ ସରକାର ଦେଖନ୍ତୁ ସେଠି ମଧ୍ୟ ଗୋଟିଏ ଦଳକୁ ସୁଯୋଗ ନଦେଇ ସମସ୍ତେ ସେଠିକାର ଯିଏ ସରପଞ୍ଚ ଜିତିଛନ୍ତି ଯେଉଁମାନେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ତାଙ୍କର ମଧ୍ୟ କିଛି ଲୋକ ସମ୍ପର୍କ ଅଛି ନା ତେଣୁ ବିଡିଓଙ୍କୁ ସେଇଟା ମଧ୍ୟ ଅନୁରୋଧ କରିବା ଦରକାର ଯେ ପଞ୍ଚାୟତ ସ୍ତରରୁ ମଧ୍ୟ ସର୍ବଦଳୀୟ କାମଟା ବି କରାଯାଉ କେବଳ ରାଜ୍ୟ ସରକାର କଥା କହିବେ ଯଦି ଆମେ ତାଙ୍କୁ କଲେକ୍ଟରର ଭୂମିକା ଦେଉଛେ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀଙ୍କ ଭୂମିକା ମଧ୍ୟ କହିବା ଯେ ଗୋଟେ ମିନି ଚିଫ୍ ମିନିଷ୍ଟର କହିଲେ ସରପଞ୍ଚ ପଞ୍ଚାୟତର ସେ ହେଉଛନ୍ତି ମିନି ଚିଫ୍ ମିନିଷ୍ଟର ତେଣୁ ସେ ଚିଫ୍ ମିନିଷ୍ଟରମାନଙ୍କୁ ମଧ୍ୟ କହିବାର ଅଛି ଯେ ସବୁ ଦଳର ବ୍ୟକ୍ତିବିଶେଷକୁ ନେଇକରି ବର୍ତ୍ତମାନ ଗାଁକୁ କେମିତି ଆମେ ସୁରକ୍ଷା ଦେଇପାରିବା କିନ୍ତୁ ଗାଁରେ ବହୁତ ଜଟିଳ ହେବ ପରିସ୍ଥିତି ତା'ର କାରଣ ହେଉଛି ଏକରେ ଅଜ୍ଞତା ଦୁଇରେ ସେଠି ଏଭଳି ଭାବରେ ସେବା ଆମର ନାହିଁ ହସ୍ପିଟାଲର ସୁବିଧା ନାହିଁ ଯିଏ ବି ଆସିବେ କଟକ ଭୁବନେଶ୍ୱର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେତେ ପ୍ରକାର ଯେଉଁ ଅକ୍ସିଜେନ୍ କମିଯିବା ବିଭିନ୍ନ ଜିନିଷ ଅଛି ସେ ଟେକ୍ନିକାଲ୍ ପଏଣ୍ଟ ଗୁଡ଼ାକ ଆମର ସେଠି ହେଇପାରିବନି ଏମିତି ପ୍ରବାସୀ ଶ୍ରମିକ ଭାଇ ଆସୁଛନ୍ତି ସେମାନଙ୍କୁ ରଖିବା ତାଙ୍କର ଖାଦ୍ୟପେୟ ବୁଝିବା ତାଙ୍କୁ ଭିଟାମିନ୍ ଟାବଲେଟ୍ ଦେବା ସେତିକି ସିନା ସମ୍ଭବ ହେବ କିନ୍ତୁ ତା'ଠୁ ଯଦି ଅଧିକା ଗୁରୁତର ରୋଗୀ ହେଲେ ତାଙ୍କୁ କେମିତି ଭାବରେ ସେବା ଦିଆଯାଇପାରିବ ସେଇଟା ଗୋଟେ ସବୁ ଆମର କଲେକ୍ଟରମାନଙ୍କ ପାଇଁକି ନୂଆ କଲେକ୍ଟର ପାଇଁକି ମଧ୍ୟ ପ୍ରଶ୍ନ ତେଣୁ ବର୍ତ୍ତମାନ ଏଇ ସର୍ବଦଳୀୟ ଚିନ୍ତାଟା ନିହାତି ଭାବରେ ସେ ପଞ୍ଚାୟତ ସ୍ତରରୁ ଆରମ୍ଭ ହେବା ଉଚିତ ମୁଁ ମୁଖ୍ୟମନ୍ତ୍ରୀଙ୍କର ଏଇ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଯେ ସମସ୍ତଙ୍କୁ ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱଟା ସେଇଠୁ ଆରମ୍ଭ ହେବା ଉଚିତ ତେଣୁ ବହୁତ ବଡ଼ କଥା ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଲୋକ ନିଜର ଜୀବିକା ହରାଇଲେଣି ଏବଂ ରୋଜଗାର ମଧ୍ୟ ସେମାନଙ୍କ ପାଖରେ ନାହିଁ କିନ୍ତୁ ଏଭଳି ଅସୁବିଧା ସମୟରେ କେମିତି ସେମାନେ ଏ କରୋନା ସହିତ ଯେଉଁ ଲକଡାଉନ୍ ସହିତ ନିଜକୁ କେମିତି ଖାପ ଖୁଆଇ ଚଳିବେ କେମିତି ଲଢ଼ିବେ ତା ଉପରେ ସାଧାରଣ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଦେଖନ୍ତୁ ଏଇଟା ଗୋଟେ ବଡ଼ ସମସ୍ୟା ଏଇନେ ହେଇଛି ଆମର ରୋଜଗାର ଏଇ ସମୟରେ ଆମେ ଦେଖୁଛେ ଯେତେ ପ୍ରାଇଭେଟ କମ୍ପାନୀ ସବୁ ତାଲା ଏବଂ ଛୋଟମୋଟ ବ୍ୟବସାୟ ମଧ୍ୟ ମାନ୍ଦା MSME ଯେଉଁଗୁଡ଼ାକ ମଧ୍ୟବର୍ଗୀୟ ଆମର ରହିଲା ଅନୁଷ୍ଠାନ ସେ ବି ସବୁ ମାନ୍ଦା କଥା ହେଉଛି ଯେଉଁ ପ୍ରବାସୀ ଶ୍ରମିକ ଆସୁଛନ୍ତି ସେମାନଙ୍କ ହାତରେ ଏଇନେ ଗୋଟିଏ କଥା ଅଛି କୃଷି ସେମାନେ ଯଦି ଘରକୁ ଆସିଲେ ତାହେଲେ ଆଉ ତ କିଛି କାମ ନାହିଁ ନିଜର ବାଡ଼ି ବଗିଚାରେ ଭଲ ମନ୍ଦରେ ସେମାନେ ନିହାତି ଭାବରେ ସମୟ ଦେଉଛନ୍ତି କୃଷିଟା ଆମର ବଢ଼ିପାରୁଛି କିନ୍ତୁ କୃଷି ଜାତ ଦ୍ରବ୍ୟ ହ୍ରାସ ପାଉଛି ତା'ର ମୂଲ୍ୟଟା ଯେଉଁଟାକି ବହୁତ ବଡ଼ ସଙ୍କଟରେ ପକେଇଛି ଚାଷୀ ଭାଇମାନଙ୍କୁ ଏବଂ ଏଇଟାକୁ ଲଢ଼ିବାକୁ ହେଲେ ପଇସା ତ ନିହାତି ଭାବରେ କେମିତି ବ୍ୟବସ୍ଥାଟାକୁ ଏ ଯେଉଁ ଆର୍ଥିକ ବ୍ୟବସ୍ଥାଟାକୁ ଆମେ ଠିକ୍ କରିବାକୁ ହେଲେ ନିଶ୍ଚିତ ଭାବରେ ସବୁ ଆକାଉଣ୍ଟକୁ କିଛି ପଇସା ଟିକେ ଅଧିକ ପଇସା ଦିଅନ୍ତୁ ପଇସା ଦେଲେ ସେଇଟା ନିଶ୍ଚିତ ଭାବରେ ବୁଲି ବୁଲିକି ସେମାନେ କିଣାବିକା କରିବେ ତାଙ୍କ ଘରର ଭଲମନ୍ଦ ବୁଝିବେ ନିଶ୍ଚିତ ଭାବରେ ତାଙ୍କ ପିଲାଙ୍କର ପାଠପଢ଼ାରେ ମଧ୍ୟ ଖର୍ଚ୍ଚ କରିବେ ବହୁତ ଜିନିଷ ଅଛି ତେଣୁ ସରକାର ସେଟାକୁ ତୁରନ୍ତ ପଦକ୍ଷେପ ନେଇକି ପ୍ରଧାନମନ୍ତ୍ରୀଙ୍କର ଯୋଜନା ଥିଲା ଯେ ସେ କେମିତି ସେ ଯେଉଁ
ଆଜିର ଆକାଉଣ୍ଟ ଖୋଲିବା, ତ ତାଙ୍କ ପାଖରେ ସବୁ ବ୍ୟବସ୍ଥା ଅଛି। ବ୍ୟବସ୍ଥାଟାକୁ ଆମେ କାମରେ ଲଗାଇବାର ଅଛି ନା, ତେଣୁ ଏଇ ସମୟରେ ସମସ୍ତେ ଆଗ ନିଜର ଖର୍ଚ୍ଚଟାକୁ କମ୍ କରନ୍ତୁ। ଏବଂ ଯେଉଁ କଥା କହିବେ, ଆମେ ମହିଳା ହିସାବରେ କହୁଛୁ, ଆମେ ଯେତେବେଳେ ଘରେ ରହୁଛୁ ଏବଂ ପୁଅ ପିଲା କୁଆଡ଼େ ଆଉ ଯାଉନାହାନ୍ତି, ତେଣୁ ତାଙ୍କର ସ୍ୱାମୀ ପିଲାମାନେ ଏଇଟା ଖାଇବୁ ସେଇଟା ଖାଇବୁ ସବୁବେଳେ ଗୋଟେ ତାଙ୍କର ଡିମାଣ୍ଡ ରହୁଛି, ସେଇ ଡିମାଣ୍ଡଟାକୁ କମାନ୍ତୁ। ଆପଣ ଏପଟେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା କଥା କହୁଛନ୍ତି, କିନ୍ତୁ ମହିଳା ବର୍ଗଙ୍କ ଉପରେ ସେଇଟା ବେଶୀ ଚାପ ଆସିଯାଉଛି। ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁକି ପରିଶ୍ରମ ଅଧିକା କରିବାକୁ ପଡ଼ୁଛି, ଏବଂ ଆପଣ ଯେମିତି ପରିଶ୍ରମର ଗୋଟେ ଲେବୁଲ ଥାଏ, ସେ ଲେବୁଲଟି ଯେତେବେଳେ ଅଧିକା ହେଉଛି ସେଇଟା ମଧ୍ୟ ଇମ୍ୟୁନିଟି କମିବାରେ ବହୁତ, ଯେଉଁଟା ଆମର ବାଚି ମହୋଦୟ କହୁଥିଲେ ଯେ ଆପଣ ଘରେ ରହିଲେ ବହୁତ ପ୍ରକାର ଖାଇବା ଆଡ଼ମ୍ବର ଏସବୁ କରିବା ଉଚିତ ନୁହେଁ। ତେଣୁ ସୁଷମ ଖାଦ୍ୟ ଖାଆନ୍ତୁ, ଖାଇବାର ମାତ୍ରା ଖାଇବାର ଭେରାଇଟି ଅଫ୍ ଖାଇବାଟା ଟିକିଏ କମାନ୍ତୁ, ଏବଂ ନିହାତି ଭାବରେ ସମସ୍ତେ ଏହି ସମୟରେ ଘରେ ରହିବାକୁ ଦୟାକରି ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣଙ୍କର ଯଦି କିଛି କାମ ନାହିଁ ବାହାରକୁ ଯାଆନ୍ତୁ ନାହିଁ। ସବୁଦିନ ଯେ ପରିବା କିଣିବା ଦରକାର, ସବୁଦିନ ଯେ ଆମେ ଯାଇକରି ମାଛ ଅଣ୍ଡା ଚିକେନ୍ ଏସବୁ କିଣିବା ଦରକାର, ଆଦୌ ଗହଳି କରନ୍ତୁ ନାହିଁ। ଦୟାକରି ମୁଁ ଆପଣଙ୍କୁ ଏତିକି ନିବେଦନ କରିବି ଯେ ଯଦି ଏଇଟାର ପ୍ରଭାବ ଆପଣ ଦେଖୁଛନ୍ତି, ଗଙ୍ଗା ମାଆଙ୍କ ମାନେ ଆଉ ପାରୁନାହାନ୍ତି, କର୍ମୀମାନେ ପାରୁନାହାନ୍ତି ଶ୍ମଶାନ ଘାଟରେ, ଯେ ସେମାନେ ବାଧ୍ୟ ହୋଇକରି ତାକୁ ପାଣିରେ ବସାଇବାକୁ ଗଲେଣି, ଏଇଭଳିଆ ସମସ୍ୟା ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଥାଏ କି ଯଦି ଆମେ ଅନ୍ଧ ହେବା, ତାହେଲେ ଏହାର ଉତ୍ତରଟା କେବଳ ସରକାରଙ୍କୁ ମାଗିଲେ ଚଳିବ ନାହିଁ। ତେଣୁ ମୁଁ ନିହାତି ଭାବରେ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଅଯଥା ବାହାରକୁ ଯାଆନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି କାମ ପାଇଁକି ଯୁବପିଢ଼ିମାନେ ବେଶୀ ବୁଲାବୁଲି କରୁଛନ୍ତି, ଏବଂ ମହିଳାମାନଙ୍କ ଉପରେ ଘରେ ଟିକେ କାମରେ ଚାପ ପଡ଼ୁଛି। ଆଉ ଗୋଟେ କଥା ହେଉଛି ମଦ, ମଦ ଖାଇବା ଦ୍ୱାରା କ'ଣ ହେଉଛି ନା, ବହୁ ଡିଷ୍ଟର୍ବାନ୍ସ ଯେଉଁଟା ଘରୋଇ କୋଳି ବଢ଼ିଛି, ସେଇଟା ଆପଣ ଦେଖିବେ ଘରୋଇ କୋଳି ନିହାତି ଭାବରେ ବଢ଼ିଛି। ଏବଂ ମୁଁ ପୋଲିସ ଭାଇମାନଙ୍କୁ ଏବଂ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବି ଯେ ସେ କହିଛନ୍ତି ଫୋନ୍ କଲେ ଯାଇକି ଘରୁ ତାଙ୍କର ସେ FIR ଆଣିପାରିବେ, ସେଇଟା ବହୁତ ବଡ଼ କଥା। କାହିଁକିନା ମୁଁ ଦେଖୁଥିଲି ଥାନାରେ ଆସୁଥିଲେ ଏବଂ ସଂକ୍ରମଣ ବଢ଼ୁଥିଲା, ତାଙ୍କ ସମସ୍ୟା ନେଇକି ଆସୁଥିଲେ, ଏଇ ଜିନିଷଟାକୁ ମଧ୍ୟ ସେଇଟାକୁ କେମିତି ଭାବରେ ଠିକ୍ ଭାବରେ ଫୋନ୍ କଲେ ଆପଣଙ୍କ ଥାନା ଅଧିକାରୀ ନିହାତି ଭାବରେ ଦାୟିତ୍ୱ ନେଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏହି ସମୟରେ ସେ ବହୁତ ବଢ଼ିଆ କାମ କରୁଛନ୍ତି, ଏବଂ ଏଇଟାକୁ ଆମେ ଆର ସୁଯୋଗ ବି ନେବା, ଏବଂ ଅଯଥାରେ ବି ଯଦି କାମ ନାହିଁ ତାହେଲେ ଟିକେ କ'ଣ ହେଲେ ଆମେ PCRକୁ ଫୋନ୍ କରି ଡାକିଦେବା, ଘରେ ଗୋଟେ ଅଶାନ୍ତି ହେଇଗଲା ଡାକିଦେବା, ନାହିଁ ଆମକୁ ତ ଭଗବାନ ଧୈର୍ଯ୍ୟ ଦେଇଛନ୍ତି, ଆମେ ଘରକୁ ଚଳାଇବାର ଅଛି, ଘରର ଲିଡର ଆମେ, ତେଣୁ ମାଆ ଛଡ଼ା କିଛି ବି ହେଇପାରିବ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ, ବାପା ମାଆ ଭାଇ ଭଉଣୀ ସମସ୍ତଙ୍କୁ ସଂଯମତା ରକ୍ଷା କଲେ ହିଁ ଏ ସମାଜରେ ଗୋଟେ ବର୍ତ୍ତମାନର ଗୁରୁ ଦାୟିତ୍ୱରେ ଆମେମାନେ ନିଶ୍ଚିତ ଭାବରେ ପାସ୍ କରିପାରିବା। ଆଉ ଗୋଟେ କ୍ୱେଶ୍ଚନ, ବାପା ବର୍ତ୍ତମାନ ସମୟରେ ଏଇ ଲକଡାଉନ ସମୟରେ ଯେଉଁଭଳି ଭାବରେ ଲୋକମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ଗାଇଡ଼ କରିବା ପାଇଁ ଏବଂ ତାଙ୍କ ମଧ୍ୟରେ ସଚେତନ ବାତାବରଣ ସୃଷ୍ଟି କରିବା ପାଇଁ ପୋଲିସ କର୍ମୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ବାହାରେ ଜଗୁଛନ୍ତି ଏବଂ ଜନତାଙ୍କୁ ସୁରକ୍ଷା ପାଇଁ ସେମାନେ ନିୟୋଜିତ ହୋଇଛନ୍ତି, ତାଙ୍କ ଉପରେ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ? ଦେଖନ୍ତୁ, ଆମର ଲୋକ ସଂଖ୍ୟା ଯେତେ ବଢ଼ିଛି ଟ୍ୱିନ୍ ସିଟିରେ, ତାକୁ ଚାହିଁକିରି ଆମର ସୁରକ୍ଷା କର୍ମୀ ସରକାରଙ୍କର ନାହିଁ, ନିହାତି ଭାବରେ ନାହିଁ। ତେଣୁ ତାକୁ ଆମେ କେତେ, ଆମେ ଗୋଟେ ପୋଲିସ ହେଲେ ବି ତାର ତ ଗୋଟେ ଜୀବନ ଅଛି ନା, ତା ପରିବାର ପାଇଁ ତାର ଦାୟିତ୍ୱ ଅଛି, ତାର ସେ ନିଜେ ମଧ୍ୟ ବିଭିନ୍ନ ରୋଗକ୍ରାନ୍ତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ବର୍ତ୍ତମାନ କରୋନା ସମୟରେ। କଥା ହେଉଛି ଏଇଠି ଦାୟିତ୍ୱ ହେଉଛି ବିଜୁ ଯୁବ ବାହିନୀ, ଯେଉଁ କଥାଟା କୁହାଗଲା, ଆମେ ଦେଖିଛନ୍ତି ଟ୍ରାଫିକ୍ ସମୟରେ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ଗହଳି ହେଉଥିଲା କିଛି ପିଲା ଭଲ୍ୟୁଣ୍ଟାରିଲି କାମ କରୁଥିଲେ, ବର୍ତ୍ତମାନ ସ୍କାଉଟ୍ ଗାଇଡ଼୍ର ପିଲାମାନଙ୍କୁ ଲଗାଯାଉ, NCC ପିଲାମାନଙ୍କୁ ଲଗାଯାଉ, ଏବଂ ଆମର ଯେଉଁ ମାନେ ଅଛନ୍ତି ତାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ଏବଂ ସେମାନଙ୍କୁ ସେ କାର୍ଯ୍ୟକର୍ତ୍ତାମାନେ ଯେଉଁ ବିଜୁ ଯୁବ ବାହିନୀଙ୍କ ନାଁରେ ଗୋଟେ ବଜେଟ୍ ମଧ୍ୟ ତିଆରି କରାଗଲା, ତାକୁ କିଛି ଭଲ୍ୟୁଣ୍ଟାରିଲି ମଧ୍ୟ ସେମାନେ ଆଣିପାରିବେ, କିନ୍ତୁ ସେମାନଙ୍କ ପାଇଁ ଗୋଟେ ବଜେଟ୍ ମଧ୍ୟ ତିଆରି କରାଯାଉ। କାହିଁକିନା ଏଇଟା ବଡ଼ କଥା, ଆପଣ ଆଜି ଏ ପ୍ରଶ୍ନଟା ଉଠାଇଲେ ଯେ ଆମେ କେତେ ସୁରକ୍ଷା ଦେଇପାରିବା, ମାଛ ହାଟ, ଆମର ପରିବା ହାଟ, ଆମର ଫୁଲ କିଣା ସକାଳୁ ଆରମ୍ଭ ହେଇଯାଉଛି, ମର୍ଣ୍ଣିଂ ୱାକ୍ରେ ଲୋକ ଯାଉଛନ୍ତି, ଦିନ 11 କରାଗଲା, 4 ଘଣ୍ଟା କମାଇ ଦିଆଗଲା, 2 ଯାଏଁ ଥିଲା, ଲକଡାଉନ ଅବଧି କମାଇ ଦିଆଗଲା, ସେହି ସମୟରେ ସମସ୍ତେ କାମ କରିବେ ଏବଂ ସମସ୍ତେ ଚାହିଁବେ ଆମେ କେମିତି ଘରକୁ ନେଇକି ଆମ ଜିନିଷ ରଖିଦେବୁ, ତେଣୁ ଏଇ ସବୁ ଜିନିଷ ବ୍ୟବସ୍ଥା ଗୁଡ଼ାକ ଆମର ନିହାତି ଭାବରେ ଥାନା ଅଧିକାରୀମାନେ ସହଯୋଗ ମାଗନ୍ତୁ, ତାଙ୍କ ଅଞ୍ଚଳରେ ତାଙ୍କ ଅଧୀନରେ ଥିବା ଯେଉଁ ପିଲାମାନେ ଅଛନ୍ତି
ସେଇଟା ବହୁତ ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ଆମେ ସୁରକ୍ଷା ଦେଇପାରିବା ଲୋକଙ୍କୁ ଏବଂ ସଚେତନ କରିପାରିବା, ଭିଡ଼କୁ ମଧ୍ୟ କମେଇ ପାରିବା। ଅପା ଧନ୍ୟବାଦ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମ ସହିତ ଦେଇ ଏବଂ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।